ଆଜି ଆମେ ଗୋଟିଏ ନୂଆ ଜିନିଷ ଜାଣିବା। ତୁମେମାନେ ଘରେ ସବୁ ଏଇ ଏଇ ଜିନିଷଟି ଦେଖିଛ, ଦେଖିଛ ନା? ୟାକୁ କୁହାଯାଏ କାହାଳି ବା ଫନେଲ। ଏଇଭଳି ବୋତଲ ତୁମମାନଙ୍କ ଘରେ ଅଛି, ତାକୁ ବି ଆଣିବା। ଏଇଭଳି ଗୋଟେ ପ୍ଲାଷ୍ଟିକ୍ ପାତ୍ର ଆଣିବ, ଯାହାଦ୍ୱାରା କି ଆମର ତଳେ ପାଣି ପଡ଼ିବ ନାହିଁ। ଏଇ ଆଉ କ'ଣ କରିବା ନା, କିଛି ପାତ୍ରରେ ଏଇଭଳି ପାଣି କିଛି ଆଣିକି ରଖ। ଆଜି ତାପରେ ଆମେ ଗୋଟିଏ କ୍ରିୟାକଳାପ କରିବା, ହେଲା? ଆଚ୍ଛା, ଏଇ ବୋତଲକୁ ମୁଁ ଏଇ ଶୁଖିଲା ପାତ୍ର ଭିତରେ ରଖିଲି, କାହାଳିକୁ ନେଇ ତା ଭିତରେ ରଖିଲି। ଏବେ ଆମେ ଏଇ ପାଣିକୁ ନେଇକି କାହାଳିରେ ଢାଳିଲେ କ'ଣ ଦେଖୁଛ ପିଲାମାନେ? ପାଣି ବାହାରେ ପଡୁଛି କି ନା? ପଡୁ ପଡୁନି। ନାହିଁ। ନାହିଁ। କିନ୍ତୁ ଆମେ ଯେତେବେଳେ କାହାଳିକୁ ବାହାର କରିଦେବା, ଏଇ ପାଣିକୁ ଏମିତି ଢାଳିବା, ସେ ବାହାରେ ପଡ଼ିଲା ନା? ହଁ। ତେଣୁ ତାହେଲେ ଆମେ କ'ଣ ଶିଖିଲେ? ପାଣିଆ ବା ତରଳ ଏକକ, ଏ ପାଣିକୁ ଆମେ କ'ଣ କହିବା? ତରଳ ଏକକକୁ ଯଦି ଆମେ ଫନେଲ ସାହାଯ୍ୟରେ ପାତ୍ରରେ, ଯେକୌଣସି ପାତ୍ରରେ ଆମେ ଢାଳି ପାରିବା, ସେ ଆମର କୌଣସି ନଷ୍ଟ ହେବ ନାହିଁ। ଏବେ ତୁମେ ପଚାରିବ ଯେ ତରଳ ଏକକ କହିଲେ କ'ଣ? ତରଳ ଏକକ ମାନେ ଯେଉଁ ପଦାର୍ଥ ବା ବସ୍ତୁ, ଯେକୌଣସି ଜିନିଷ ଯଦି ଆମର ଏଇଭଳି ବୋହିଯିବ, ଯେମିତି ନଡ଼ିଆ ତେଲ, ପାଣି, କ୍ଷୀର ଏବଂ ତମେ ଯେଉଁ ଗରମ ଦିନେ ପିଉଛ ଫ୍ରୁଟି, ମାଜା, ସେଗୁଡ଼ିକ ମଧ୍ୟ ତରଳ ପଦାର୍ଥ ହେଲା। ତରଳ ଏକକ, ଯେକୌଣସି ତରଳ ଏକକକୁ ଆମେ ଏଇ ଫନେଲ ମାଧ୍ୟମରେ ବା କାହାଳି ମାଧ୍ୟମରେ ଯେକୌଣସି ବସ୍ତୁରେ ଭର୍ତ୍ତି କରିପାରିବା, ସେ ଜିନିଷଟି ଜମାରୁ ନଷ୍ଟ ହେବ ନାହିଁ। ଲାଇକ୍ କର, ଲାଇକ୍ କର, ଲାଇକ୍ କର। ଦେଖିଲ, ଏବେ ଆମର ଜଣେ ସାନ ଭାଇ ଏଠି ଆସି କରିବେ। ଲାଇକ୍ ଆସ। କର, ଲାଇକ୍ କର। ଆଉ ଥରେ ଆମେ ପରୀକ୍ଷା କରିବା। ଜଣେ ଶିଶୁ ଭାଇଙ୍କୁ ଡାକିବା। ଆଚ୍ଛା, ଏବେ ତମେ ଜାଣିପାରିଲ ପିଲାମାନେ, ତରଳ ଏକକକୁ ଆମେ କାହା ମାଧ୍ୟମରେ ରଖିବା? ଫନେଲ ମାଧ୍ୟମରେ ବା କାହାଳି ମାଧ୍ୟମରେ ଆମେ ତାକୁ ଭର୍ତ୍ତି କଲେ କିଛି ଆମର ନଷ୍ଟ ହେଲା ନାହିଁ। କିଛି ନଷ୍ଟ ହେଲା ନାହିଁ। ତୁମେ ଏଇଭଳି ଭାବରେ ଘରେ ଥିବା ଜିନିଷକୁ ବ୍ୟବହାର କରି ନୂତନ ଜ୍ଞାନ ଶିଖିପାରିବ। ଅଭିଭାବକମାନେ ମଧ୍ୟ ଏହାକୁ ପିଲାଙ୍କୁ ଶିଖେଇ ସେମାନଙ୍କ ଜ୍ଞାନର ବୃଦ୍ଧି କରିପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଲା ଏବଂ ଅଧିକରୁ ଅଧିକ ଇନଫର୍ମେସନ୍ ପାଇବେ, ତେବେ ତାହାକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ।